ସରକାର ଗଠନ କରିବାର 100 ଦିନ ଭିତରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଆୟୁଷ୍ମାନ ଭାରତ ଓ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ସାମିଲ କରାଯିବ ବୋଲି ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲେ ବିଜେପି। ବାର୍ଷିକ 8 ଲକ୍ଷରୁ କମ୍ ଆୟ କରୁଥିବା ପରିବାରଙ୍କୁ ଏଥିରେ ସାମିଲ କରାଯିବ ବୋଲି ଦଳ ଘୋଷଣା କରିଥିଲା। ରାଜ୍ୟରେ ବିଜେପି ସରକାର ଆସିଲା। 100 ଦିନ ଯାଇ ସରକାର 135 ଦିନରେ ପହଞ୍ଚିଲାଣି। ମାତ୍ର ରାଜ୍ୟରେ ଆୟୁଷ୍ମାନ ଓ ଜନ ଆରୋଗ୍ୟ କାର୍ଯ୍ୟକ୍ରମ ଆରମ୍ଭ ହୋଇପାରିଲା ନାହିଁ। ଏ ସମ୍ପର୍କରେ ରାଜ୍ୟ ସରକାରଙ୍କ ଅସ୍ପଷ୍ଟ ଆଭିମୁଖ୍ୟ ସାଧାରଣରେ ବିଭ୍ରାନ୍ତି ସୃଷ୍ଟି କରିଛି। ବାସ୍ତବ କଥା ହେଉଛି, ଆୟୁଷ୍ମାନ ଭାରତ ଓ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା କିପରି କାର୍ଯ୍ୟକାରୀ ହେବ, ସରକାର ତାହାର ବାଟ ପାଉନାହାନ୍ତି। ଆସନ୍ତା 29 ତାରିଖରେ ପ୍ରଧାନମନ୍ତ୍ରୀ ରାଜ୍ୟରେ ଆୟୁଷ୍ମାନ ଭାରତ ଶୁଭାରମ୍ଭ କରିବେ ବୋଲି ସ୍ଥିର ହୋଇଛି। ହାତରେ ଆଉ ମାତ୍ର 24 ଘଣ୍ଟା ବାକି ଥିବା ବେଳେ ରାଜ୍ୟ ସରକାର ଏ ସଂକ୍ରାନ୍ତରେ ଏଯାଏଁ ସ୍ପଷ୍ଟ ନୀତି ପ୍ରଣୟନ କରିବାରେ ସକ୍ଷମ ହୋଇନାହାନ୍ତି। ରାଜ୍ୟରେ ବିଜେପି ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନାମକୁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାସହ ଆୟୁଷ୍ମାନ ଭାରତ କାର୍ଯ୍ୟକାରୀ ହେବା ପରେ ଗୋପବନ୍ଧୁ ଜନ ଆରୋଗ୍ୟ ସେଥିରେ ସାମିଲ କରାଯିବ ଏବଂ ଗୋଟିଏ କାର୍ଡରେ ସବୁ ସୁବିଧା ମିଳିବ ବୋଲି ସରକାର ପୂର୍ବରୁ ଘୋଷଣା କରିଛନ୍ତି। ମାତ୍ର ସରକାରୀ ସ୍ତରରେ ଏ ସମ୍ପର୍କ ସ୍ପଷ୍ଟ ନୀତି ପ୍ରଣୟନ ହୋଇନଥିବାରୁ ରାଜ୍ୟର ଜନସାଧାରଣ ପ୍ରତାରଣାର ଶିକାର ହେବା ଆଶଙ୍କା ସୃଷ୍ଟି ହୋଇଛି। ବିଏସ୍କେୱାଇରୁ ବଞ୍ଚିତ ହୋଇଥିବା ଲୋକମାନଙ୍କୁ ପୂର୍ବ ସରକାର ବିଏସ୍କେୱାଇ ନବୀନ କାର୍ଡରେ ସାମିଲ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଏବେ ଗୋପବନ୍ଧୁ ଜନ ଆରୋଗ୍ୟ ବଞ୍ଚିତ ହେଉଥିବା ସାଧାରଣ ଲୋକେ ଆୟୁଷ୍ମାନ ଯୋଜନାରେ ସାମିଲ ହୋଇପାରିବେ କି ନାହିଁ ବୋଲି ପ୍ରଶ୍ନ ଉଠିଛି। ବିଏସ୍କେୱାଇ କାର୍ଡ ନଥିଲେ ରାସନ କାର୍ଡ ଦେଖାଇ ଲୋକେ ସ୍ୱାସ୍ଥ୍ୟ ସେବା ପାଉଥିଲେ। କିନ୍ତୁ ଆୟୁଷ୍ମାନ ଯୋଜନାରେ ଏଭଳି ସୁବିଧା ନାହିଁ। ବିଏସ୍କେୱାଇ ବଦଳରେ ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ କଲେ ଲକ୍ଷାଧିକ ଲୋକ ବଞ୍ଚିତ ହେବା ନିଶ୍ଚିତ। ଏହାକୁ ନେଇ ରାଜ୍ୟବାସୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବାର ଆଶଙ୍କା ଥିବାରୁ ରାଜ୍ୟ ପ୍ରଶାସନ ଦ୍ୱନ୍ଦ୍ୱରେ ପଡ଼ିଯାଇଛି। ଆୟୁଷ୍ମାନ ଯୋଜନାରେ ଚଳିତ ବର୍ଷରୁ 70 ବର୍ଷ ଅଧିକ ବୟସର ନାଗରିକମାନଙ୍କୁ ସାମିଲ କରିବାକୁ କେନ୍ଦ୍ର ସରକାରଙ୍କ ଘୋଷଣା କରିଛନ୍ତି। ଆଭାସୀ ମାଧ୍ୟମରେ 29 ତାରିଖରେ ପ୍ରଧାନମନ୍ତ୍ରୀ ସାରା ଦେଶ ପାଇଁ ଏହାର ଶୁଭାରମ୍ଭ କରିବେ। 70 ବର୍ଷରୁ ଅଧିକ ଯେ କୌଣସି ବ୍ୟକ୍ତି ଏହାର ଲାଭାର୍ଥୀ ହୋଇପାରିବେ। ଯେଉଁ ରାଜ୍ୟରେ ପୂର୍ବରୁ ଆୟୁଷ୍ମାନ ଯୋଜନା ଲାଗୁ ହୋଇଛି, ସେଠାକାର 70 ବର୍ଷରୁ ଅଧିକ ନାଗରିକମାନଙ୍କୁ ସାମିଲ କରିବା ପାଇଁ ସମସ୍ୟା ନାହିଁ। ଯେଉଁ ରାଜ୍ୟରେ ପୂର୍ବରୁ ଆୟୁଷ୍ମାନ ଯୋଜନା ଲାଗୁ ହୋଇଛି, ସେଠାକାର 70 ବର୍ଷରୁ ଅଧିକ ନାଗରିକମାନଙ୍କୁ ସାମିଲ କରିବାରେ ସମସ୍ୟା ନାହିଁ। କିନ୍ତୁ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଏହାର ଶୁଭାରମ୍ଭ ହୋଇନଥିବା ବେଳେ ଏଥିରେ 70 ବର୍ଷରୁ ଅଧିକ ଲୋକ କିପରି ସାମିଲ ହେବେ, ତାହା ଉପରେ ସନ୍ଦେହ ସୃଷ୍ଟି ହୋଇଛି। 60 ବର୍ଷରୁ ଉର୍ଦ୍ଧ୍ୱ ବୟସ ବର୍ଗର ଭତ୍ତା ହିତାଧିକାରୀଙ୍କ ତଥ୍ୟ ସରକାରଙ୍କ ନିକଟରେ ଥିବାରୁ ସେମାନଙ୍କୁ ଏଥିରେ ସାମିଲ କରିବାରେ ବାଧା ନାହିଁ। ମାତ୍ର ଯେଉଁ 70 ବର୍ଷରୁ ଉର୍ଦ୍ଧ୍ୱ ବୟସର ଲୋକମାନେ ଭତ୍ତା ହିତାଧିକାରୀ ନୁହନ୍ତି, ସେମାନଙ୍କୁ କିପରି ସାମିଲ କରାଯିବ? ସୂଚନା ଅନୁସାରେ, ଆୟୁଷ୍ମାନ ଭାରତ ଯୋଜନାରେ ହିତାଧିକାରୀଙ୍କୁ ଚିହ୍ନଟ କରିବା ନିମନ୍ତେ କେନ୍ଦ୍ର ସରକାର କିଛି ଘରୋଇ ସଂସ୍ଥାକୁ ନିୟୋଜିତ କରିଛନ୍ତି। ଏହି ସଂସ୍ଥା ତଥ୍ୟ ସଂଗ୍ରହ କରି ସରକାରଙ୍କୁ ଦେବା ପରେ ସେମାନଙ୍କୁ ଏହି ଯୋଜନାରେ ସାମିଲ କରାଯିବ। କିନ୍ତୁ ତଥ୍ୟ ସଂଗ୍ରହ କିପରି ହେବ, ତାହା ଉପରେ ସମ୍ପୃକ୍ତ ସଂସ୍ଥା ଓ ଷ୍ଟେଟ୍ ହେଲ୍ଥ ଆସ୍ୟୁରାନ୍ସ ସୋସାଇଟି ମଧ୍ୟରେ ସହମତି ହୋଇପାରିନାହିଁ। ଏହି ଆଲୋଚନା ଓ ପର୍ଯ୍ୟାଲୋଚନା ଭିତରେ ବିଏସ୍କେୱାଇରୁ ବାଦ୍ ପଡ଼ିଥିବା ଲକ୍ଷ ଲକ୍ଷ ଲୋକ ସରକାରଙ୍କ ସ୍ୱାସ୍ଥ୍ୟ ବୀମା ପ୍ରତିଶ୍ରୁତି ପାଳନ ହେବାକୁ ଚାହିଁ ବସିଛନ୍ତି। ଗୋଟିଏ ପରେ ବିଏସ୍କେୱାଇରୁ ପରିବାର ପ୍ରତ୍ୟେକ ପୁରୁଷଙ୍କ ପାଇଁ 5 ଲକ୍ଷ ଏବଂ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ମିଳୁଥିବା ବେଳେ ଆୟୁଷ୍ମାନ ଭାରତରେ କେବଳ ପୂରା ପରିବାର ପାଇଁ 5 ଲକ୍ଷ ଟଙ୍କା ରହିଛି। ମାତ୍ର ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲା ନାହିଁ।